କ୍ରିୟା ଓ ପ୍ରତିକ୍ରିୟା ବିନିମୟ ମସ୍ତିଷ୍କ ବଳୟକୁ ଆକାର ଦିଏ। ପ୍ରତ୍ୟେକ ଶିଶୁର ମସ୍ତିଷ୍କରେ ଏକ ସୁଦୃଢ଼ ସୂକ୍ଷ୍ମ ରେଖା ଅଙ୍କିତ ହେବାର ମୂଳସୂତ୍ର ହେଉଛି ବୟସ୍କଙ୍କ ସହିତ କ୍ରିୟା ଓ ପ୍ରତିକ୍ରିୟା ବିନିମୟ। ଏହି ବିକାଶୋନ୍ମୁଖୀ ଖେଳରେ ଶିଶୁର ମସ୍ତିଷ୍କରେ ନୂତନ ସ୍ନାୟୁ ସଂଯୋଗ ସୃଷ୍ଟି ହୁଏ, କାରଣ କୋମଳମତି ଶିଶୁମାନେ ସ୍ୱତଃ ଓ ନିଜର ମୁହଁ ଓ ଚାହାଣୀରେ ମନର ଭାବ ପ୍ରକାଶ କରିବାକୁ ଚେଷ୍ଟା କରନ୍ତି ଏବଂ ବୟସ୍କମାନେ ଅର୍ଥପୂର୍ଣ୍ଣ ଇଙ୍ଗିତରେ କ୍ରିୟା ବିନିମୟ କରନ୍ତି। ଏହା ଜୀବନରେ ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଏ, ଯେତେବେଳେ ଶିଶୁ ତାର ପ୍ରଥମ କଲ୍ଲୋଳ ଦିଏ ଓ କାହାର ମୁହଁ ବା ହାତ ଶିଶୁର ଦୃଷ୍ଟି ଆକର୍ଷଣ କରେ। ଏହି ବିନିମୟ ସୃଷ୍ଟି କରେ ମସ୍ତିଷ୍କର ସୂକ୍ଷ୍ମରେଖ, ଯେଉଁ ଆଧାରରେ ଭବିଷ୍ୟତର ସମସ୍ତ ବିକାଶ ଗଢ଼ା ହେବ। ଏହା ମସ୍ତିଷ୍କର ବିଭିନ୍ନ ପ୍ରାନ୍ତ ମଧ୍ୟରେ ସ୍ନାୟବିକ ସଂଯୋଗ ସୃଷ୍ଟି କରି ଶିଶୁଙ୍କର ଜୀବନର ଆବଶ୍ୟକତା ପାଇଁ ଆବେଗତା ଓ ବୌଦ୍ଧତା କୌଶଳ ଗଢ଼େ। ଉଦାହରଣ ସ୍ୱରୂପ ଦେଖନ୍ତୁ କିଭଳି ଏହା ଶିଖିବା ଓ ଭାଷା ଶିକ୍ଷାର ଦକ୍ଷତା ପାଇଁ କାମ କରେ। ଯେବେ ଶିଶୁଟି କୌଣସି ପଦାର୍ଥକୁ ଦେଖେ ବା ଆକର୍ଷିତ ହୁଏ, ବୟସ୍କ ତାହାର ନାମକୁ ଉଚ୍ଚାରଣ କରନ୍ତି। ଏହା ଶିଶୁର ମସ୍ତିଷ୍କରେ ବସ୍ତୁ ଓ ତାର ନିର୍ଦ୍ଦିଷ୍ଟ ଶବ୍ଦକୁ ଚିହ୍ନଟ କରିବା କୌଶଳ ପାଇଁ ସ୍ୱତନ୍ତ୍ର ସଂଯୋଜକ ସୃଷ୍ଟି କରେ। ପରବର୍ତ୍ତୀ ସମୟରେ ସେହି ବସ୍ତୁ ଓ ତାହା ନିହିତ ଶବ୍ଦକୁ ବୟସ୍କ କେବଳ ଇଙ୍ଗିତ ବା ପୁସ୍ତକରେ ଚିହ୍ନିତ ପୃଷ୍ଠାକୁ ଆକର୍ଷିତ କରନ୍ତି। ବୟସ୍କଙ୍କ ଏହିପରି ଲଗାତାର ସହାୟତାରେ ଶିଶୁମାନେ ଲେଖିବା କୌଶଳ ଆବିଷ୍କାର କରନ୍ତି ଓ ବସ୍ତୁତଃ ନିଜେ ଲେଖିବା ଶୈଳୀ ଆବିଷ୍କାର କରିଥାନ୍ତି। ଏହି ଧାରାରେ ପ୍ରତି ସ୍ତରରେ ପ୍ରତ୍ୟେକ ପୂର୍ବ କ୍ରିୟା ପ୍ରତିକ୍ରିୟାର ସୂକ୍ଷ୍ମାଙ୍କନ ପରବର୍ତ୍ତୀ ସ୍ତର ଗଠନ କରିଥାଏ। ବୟସ୍କ ଯତ୍ନକାରୀଙ୍କ ଶିଶୁଙ୍କ ସହିତ ଅବିରତ କ୍ରିୟା ଓ ପ୍ରତିକ୍ରିୟା ବିନିମୟ ଶିଶୁଙ୍କ ମସ୍ତିଷ୍କରେ ପରବର୍ତ୍ତୀ ଜୀବନ ସମସ୍ତ ଶିକ୍ଷା ଗ୍ରହଣ ବ୍ୟବହାର ସନ୍ତୁଳିତ ସ୍ୱାସ୍ଥ୍ୟ ପାଇଁ ଭିତ୍ତିଭୂମି ସୃଷ୍ଟି କରେ।